ପ୍ରିଭିୟସ୍ ବ୍ଲଗରେ ଆପଣ ଦେଖିଥିଲେ କି ମୁଁ ଯାଉଛି କୁଆଡ଼େ ବୁଲିବା ପାଇଁ। ଚାଲନ୍ତୁ ଦେଖିବା କୁଆଡ଼େ ଯାଇଥିଲି ବୁଲିବା ପାଇଁ। तो चलिए शुरू करते हैं। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ମିନି ବ୍ଲଗ। 2 ମନ୍ଥ ହେଲାଣି ପ୍ଲାନିଂ କରିଥିଲୁ ଯିବା ପାଇଁ, କିନ୍ତୁ ଯାଇପାରୁନଥିଲୁ। କାଲି ଫାଇନାଲି ଯାଇଥିଲୁ। ଦେନ୍ ଆମେ ସବୁ ସାଙ୍ଗମାନେ ମିଶିକି ବାହାରି ପଡ଼ିଥିଲୁ ଯିବା ପାଇଁ ପୁରୀ। ତାପରେ ବାଟରେ ଟିକେ ରହିକି ଖାଇ ଦେଇଥିଲୁ ଟିଫିନ୍। ଦେନ୍ ଆମେ ସେଠୁ ଜଲ୍ଦି ଖାଇକି ବାହାରି ପଡ଼ିଲୁ। ନେକ୍ସଟ ଆମେ ପହଞ୍ଚି ଯାଇଥିଲୁ ବାଟ ମଙ୍ଗଳା ମାଙ୍କ ପାଖରେ। ତାପରେ ସେଠି ଗାଡ଼ି ପୂଜା ହବ ବୋଲି ଗାଡ଼ି ପୂଜା ସାମଗ୍ରୀ କିଣିଲେ। ତାପରେ ଆମେ ଭିତରକୁ ଦର୍ଶନ ପାଇଁ ପଳେଇଥିଲୁ, ଆଉ ଭୋଗ ମଧ୍ୟ ଲଗାଇ ଦେଇଥିଲୁ। ଦେନ୍ ଆମେ ସେଠୁ ଗାଡ଼ି ପୂଜା କରିକି ଆମେ ବାହାରି ପଡ଼ିଥିଲୁ ପୁଣି। ଜୟ ଜଗନ୍ନାଥ। ନେକ୍ସଟ ଆମେ ବାହାରି ପଡ଼ିଥିଲୁ ଯିବା ପାଇଁ ରାମ ମନ୍ଦିର। ତାପରେ ସେଠି ଆମେ ଟିକେଟ୍ କରିକି ଯାଇଥିଲୁ ଭାରି ଭିତରକୁ ଦର୍ଶନ କରିବା ପାଇଁ। ଭିତରର ଭ୍ୟୁ ବହୁତ ସୁନ୍ଦର ଥିଲା, ଆଉ ପ୍ରଭୁ ଶ୍ରୀରାମ ଆଉ ହନୁମାନଙ୍କର ମୂର୍ତ୍ତି ସ୍ଥାପିତ ହୋଇଥିଲା। ନେକ୍ସଟ ଆମେ ବାହାରି ପଡ଼ିଥିଲୁ ବୁଲି ଯିବା ପାଇଁ ବିଚ୍। ସେଠୁ ଆମେ ବୁଲାବୁଲି ସାରିକି ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ଦେନ୍ ଆମେ 3 ଘଣ୍ଟାର ୱେଟ୍ କଲା ପରେ ଯାଇକି ଆମେ ଠାକୁରଙ୍କୁ ଦର୍ଶନ କରିପାରିଥିଲୁ। ଆଉ ତାପରେ ପୁଣି ବାହାରି ପଡ଼ିଥିଲୁ ବିଚ୍କୁ। ରାତିରେ ସାଙ୍ଗମାନଙ୍କ ସହିତ ବିଚ୍ ଉପରେ ବସିକି ଖଟି କରିବାର ମଜା କିଛି ଅଲଗା। ଦେନ୍ ଆମେ ବିଚ୍ରୁ ବାହାରିକି ରୁମ୍କୁ ଆସି ଯାଇଥିଲୁ। ଆଉ ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ନ୍ୟୁ ଫ୍ରେଶ ବ୍ଲଗରେ। ଜୟ ଜଗନ୍ନାଥ।